ଉତ୍କଳମଣି ଗୋପବନ୍ଧୁ। ନିଜର ଏକମାତ୍ର ପୁତ୍ରର ଅସୁସ୍ଥାବସ୍ଥାରେ ଯେଉଁ ବ୍ୟକ୍ତି ଜଣକ କୁଶଭଦ୍ରା ବନ୍ୟା ଦାଉରୁ ଅସଂଖ୍ୟ ପ୍ରପୀଡ଼ିତ ବ୍ୟକ୍ତିଙ୍କୁ ସହାୟ ହେବା ପାଇଁ ବାହାରି ପଡ଼ିଥିଲେ, ସେହି ମହାନ ତ୍ୟାଗୀ ପୁରୁଷ ହେଉଛନ୍ତି ଗୋପବନ୍ଧୁ ଦାସ। ସେ 1877 ମସିହାରେ ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମରେ ଅକ୍ଟୋବର 9 ତାରିଖ ଦିନ ଭୂମିଷ୍ଠ ହୋଇଥିଲେ। ପିତାଙ୍କ ନାମ ଥିଲା ଦୈତାରୀ ଦାସ ଓ ମାତାଙ୍କ ନାମ ଥିଲା ସ୍ୱର୍ଣ୍ଣଲତା ଦେବୀ। ଜନ୍ମ ହେବାର ଅଳ୍ପ କିଛିଦିନ ମଧ୍ୟରେ ମାତାଙ୍କୁ ହରାଇଥିବା ଗୋପବନ୍ଧୁ ପିଉସୀଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। ଗାଁ ଅବଧାନଙ୍କ ପାଖରେ ବାଲ୍ୟଶିକ୍ଷା ଆରମ୍ଭ। ରୂପଦେଇପୁର ଭର୍ଣ୍ଣାକୁଲାର ସ୍କୁଲରୁ ମାଧ୍ୟମିକ ଓ ପୁରୀ ଜିଲ୍ଲା ସ୍କୁଲରୁ ଏଣ୍ଟ୍ରାନ୍ସ ପାସ୍, 1901 ମସିହାରେ ଏଫ୍. ଏ., 1904 ମସିହାରେ ବି. ଏ. ଏବଂ ପରେ କୋଲକାତା ବିଶ୍ୱବିଦ୍ୟାଳୟରୁ ବି. ଏଲ୍. ପାସ୍ କଲେ। ପିଲାଦିନେ କଥା କହିବା ବେଳେ ପାଟି ଲାଗୁଥିଲେ ମଧ୍ୟ ଅଭ୍ୟାସ ଓ ଅଧ୍ୟବସାୟ ଯୋଗୁଁ ଜଣେ ସୁବକ୍ତା ହୋଇପାରିଥିଲେ। ପୁରୀ ଜିଲ୍ଲା ସ୍କୁଲର ଛାତ୍ର ଥିବା ସମୟରୁ ହିଁ ରୋଗୀସେବା ତାଙ୍କ ମନରେ ଆନନ୍ଦ ସୃଷ୍ଟି କରିଥିଲା। ପରବର୍ତ୍ତୀ ସମୟରେ ବନ୍ୟା ବିପନ୍ନ ଲୋକଙ୍କ ସେବା ତଥା ଦୁଃଖୀ ଦରିଦ୍ରଙ୍କ ସେବା କରିଥିଲେ। ଦେଶସେବା ପାଇଁ ସେ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇ ପ୍ରାଣପାତ ଉଦ୍ୟମ କରିଥିଲେ। 1912 ମସିହାରେ ତାଙ୍କରି ଉଦ୍ୟମରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ସେତେବେଳେ ଏହି ବିଦ୍ୟାଳୟଟି ଶିକ୍ଷାର ମାନ ଓ ଉଚ୍ଚାଙ୍ଗ ଆଦର୍ଶ ଦୃଷ୍ଟିରୁ ସମଗ୍ର ଉତ୍କଳ ତଥା ବଙ୍ଗ ଓ ବିହାରରେ ଦୃଷ୍ଟି ଆକର୍ଷଣ କରିଥିଲା। ପିଲାଦିନରୁ ଗୋପବନ୍ଧୁଙ୍କର କବିତା ରଚନା ପ୍ରବୃତ୍ତି ଜଣାପଡ଼ିଥିଲା। ହଜାରିବାଗ ଜେଲରେ ଥିବାବେଳେ ସେ କାରା କବିତା ଓ ବନ୍ଦୀର ଆତ୍ମକଥା ରଚନା କରି ସ୍ୱାଧୀନତା ସଂଗ୍ରାମ ପାଇଁ ଦେଶବାସୀଙ୍କ ହୃଦୟରେ ଉତ୍ସାହ ଓ ପ୍ରେରଣା ଭରି ଦେଇଥିଲେ। ସେ ସମାଜ ଓ ସତ୍ୟବାଦୀ ନାମକ ଦୁଇଟି ପତ୍ରିକା ମଧ୍ୟ ପ୍ରତିଷ୍ଠା କରିଥିଲେ। କୋଲକାତାରେ ଥିବା ସମୟରେ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ସେ ଗୋଟିଏ ଓଡ଼ିଆ ଶ୍ରମିକ ସଂଘ ଗଠନ କରିଥିଲେ। ନୈଶ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରି ନିରକ୍ଷର ଲୋକମାନଙ୍କର ଶିକ୍ଷା ଲାଭର ବ୍ୟବସ୍ଥା କରିଥିଲେ। ଜଣେ ସୁଦକ୍ଷ ଓକିଲ, ଆଦର୍ଶ ଶିକ୍ଷକ, ତ୍ୟାଗୀ ଦେଶସେବୀ, ସ୍ୱାଧୀନତା ସଂଗ୍ରାମୀ, ଉଚ୍ଚକୋଟୀର ସାହିତ୍ୟିକ, ଲୋକସେବକ ମଣ୍ଡଳର ଆଜୀବନ ସଭ୍ୟ ଓ ଦୁଃଖୀ ଦରିଦ୍ରଙ୍କର ବନ୍ଧୁ ହିସାବରେ ଗୋପବନ୍ଧୁ ସାରା ଓଡ଼ିଶାରେ ଜଣାଶୁଣା। 1928 ମସିହା ଜୁନ୍ 17 ତାରିଖ ସନ୍ଧ୍ୟା 7ଟା 25 ମିନିଟ୍ ସମୟରେ ତାଙ୍କର ଅମର ଆତ୍ମା ଶରୀର ତ୍ୟାଗ କରିଥିଲା। ସତ୍ୟ, ଶାନ୍ତି, ଦୟା ଓ ସେବାର ପୂଜାରୀ ପୁଣ୍ୟାତ୍ମା ଗୋପବନ୍ଧୁ ଦେଶବାସୀଙ୍କ ହୃଦୟରେ ଚିରକାଳ ରହିଥିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।